ନମସ୍କାର ଗୁଡ଼ ମର୍ଣ୍ଣିଂ ଆଜି ଜୁନ୍ ବାର ତାରିଖ ସୋମବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା କୋଡ଼ିଏଟି ବଡ଼ ଖବର ଉପରେ ନଜର ପକାଇବା ନମ୍ବର ଏକ ବାହାନଗା ଟ୍ରେନ୍ ଦୁର୍ଘଟଣା ପାଞ୍ଚ ସିବିଆଇ ହେଫାଜତରେ ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଏବେ ସିବିଆଇ ହେଫାଜତରେ ପାଞ୍ଚ ଜଣ ଅଭିଯୁକ୍ତ ଥିବା ସୂଚନା ମିଳିଛି ବାହାନଗା ଷ୍ଟେସନ ଏଏସ୍ଏମ୍ଙ୍କ ସହିତ ପାଞ୍ଚ ଜଣଙ୍କୁ ସିବିଆଇ ହେଫାଜତକୁ ନେଇଛି ଚାରି ସିଗ୍ନାଲ୍ କର୍ମଚାରୀଙ୍କୁ ପଚରାଉଚରା ପରେ ହେଫାଜତକୁ ନିଆଯାଇଥିବା ସୂଚନା ମିଳିଛି ସିବିଆଇର ଅନ୍ୟ ଏକ ଚାରିଜଣିଆ ଟିମ୍ କ୍ଷତିଗ୍ରସ୍ତ ଟ୍ରାକ୍ର ସ୍କାନିଂ କରିଛନ୍ତି କ୍ୟାମେରା ସାହାଯ୍ୟରେ କ୍ଷତିଗ୍ରସ୍ତ ଟ୍ରାକ୍ର ସିବିଆଇ ସ୍କାନିଂ କରିଛି ନମ୍ବର ଦୁଇ ଯୁକ୍ତ ଦୁଇ ପୁନର୍ଯାଞ୍ଚ ପ୍ରକ୍ରିୟା ତେରରୁ ଦୁଇହଜାର ତେଇଶ ଯୁକ୍ତ ଦୁଇ କଳା ବିଜ୍ଞାନ ବାଣିଜ୍ୟ ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇସାରିଛି ତେବେ ଯେଉଁ ଛାତ୍ରଛାତ୍ରୀମାନଙ୍କର କମ୍ ମାର୍କ ରହିଥିବ ସେମାନେ ଅଭିଯୋଗ କରିପାରିବେ ଏଥିଲାଗି ତେର ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଉଛି ଯାହାକି ଜୁନ ସତେଇଶ ତାରିଖ ପର୍ଯ୍ୟନ୍ତ ଚାଲିବ ନମ୍ବର ତିନି ବଦଳିବ କେନ୍ଦୁଝର ଜିଲ୍ଲାର ଦୁଇ ମନ୍ଦିରର ରୂପରେଖ ଗୁପ୍ତ ଗଙ୍ଗା ଓ ବ୍ରହ୍ମେଶ୍ୱର ମନ୍ଦିରର ବଦଳିବ ଚିତ୍ର ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପାଇବ ସ୍ୱତନ୍ତ୍ର ସ୍ଥାନ ମନ୍ଦିରର ଉନ୍ନତି ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନୀୟ ବାସିନ୍ଦା ଲୋକ ପ୍ରତିନିଧି ଓ ମନ୍ଦିର ଟ୍ରଷ୍ଟ ସହିତ ଆଲୋଚନା କରି ଶୀଘ୍ର ପ୍ଲାନ୍ ଦେବାକୁ ଏବଂ ଦେଲା ପରେ କାମ ଆରମ୍ଭ କରାଯିବ ବୋଲି ଘୋଷଣା କରିଛନ୍ତି ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍ ତେଣୁ ଖୁବ୍ ଶୀଘ୍ର ପ୍ଲାନ୍ ପ୍ରସ୍ତୁତ କରିଦେବାକୁ ଜିଲ୍ଲାପାଳଙ୍କୁ ସେ ଅନୁରୋଧ କରିଛନ୍ତି ନମ୍ବର ଚାରି ନୂଆ ରୂପ ପାଇବ ତାରିଣୀଙ୍କ ପୀଠ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏହାରି ମଧ୍ୟରେ କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ମା' ତାରିଣୀପୀଠକୁ ନୂଆ ରୂପ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଗତକାଲି ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍ କେନ୍ଦୁଝର ଗସ୍ତ କରିଥିଲେ ମା' ତାରିଣୀପୀଠର ବିକାଶ କରାଯିବ ଆସନ୍ତା ଛଅ ମାସ ମଧ୍ୟରେ ଏହି କାର୍ଯ୍ୟ ସମାପ୍ତ ହେବ ଗୁଣ୍ଡିଚା ଘାଘି ଜଳପ୍ରପାତର ଉନ୍ନତିକରଣ କରାଯିବ ଆଗାମୀ ପାଞ୍ଚ ମାସ ବର୍ଷକୁ ଆଖି ଆଗରେ ରଖି ଭିତ୍ତିଭୂମି ନିର୍ମାଣ କରାଯିବ ବୋଲି ସେ କହିଛନ୍ତି ନମ୍ବର ପାଞ୍ଚ ଇଣ୍ଡୋର ଷ୍ଟାଡିୟମକୁ ଲୋକାର୍ପିତ କଲେ କେନ୍ଦ୍ରମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଓ କ୍ରୀଡ଼ାବିତ୍ମାନଙ୍କୁ ଅଧିକ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଗୋଲ୍ ଇଣ୍ଡିଆ ଲିମିଟେଡ୍ ସହାୟତାରେ ବଲାଙ୍ଗୀରର ସତାୟୁ ପୃଥ୍ୱୀରାଜ ହାଇସ୍କୁଲଠାରେ ନବନିର୍ମିତ ଅତ୍ୟାଧୁନିକ ଇଣ୍ଡୋର ଷ୍ଟାଡ଼ିୟମ୍ର ଉଦ୍ଘାଟନ ହୋଇଛି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଷ୍ଟାଡ଼ିୟମ୍କୁ ଲୋକାର୍ପିତ କରିଛନ୍ତି ସେହିପରି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ନମ୍ବର ଛଅ ଯୁକ୍ତ ତିନିରେ ବଢ଼ିଲା ସିଟ୍ ଚଳିତ ବର୍ଷ ଯୁକ୍ତ ତିନ୍ରେ ବଢ଼ିଲା ଚଉଦ ହଜାର ତିନିଶହ ସତଷଠି ସିଇଟି ଏଥିମଧ୍ୟରୁ କଳା ବିଭାଗରେ ଆଠ ହଜାର ଛଅଶହ ଏକାନବେଟି ସିଇଟି ବୃଦ୍ଧି ପାଇଥିବା ବେଳେ ବିଜ୍ଞାନରେ ଚାରି ହଜାର ତିନିଶହ ପଞ୍ଚାନବେଟି ସିଟ୍ ବଢ଼ିଛି ସେହିପରି ବାଣିଜ୍ୟରେ ନଅଶହ ସଇଁତିରିଶ ବିଭିନ୍ନ ସେଲ୍ଫ ଫାଇନାନ୍ସିଂ ପାଇଁ ଦୁଇଶହ ଅଶୀ ସିଟ୍ ଏହା ସହିତ ସଂସ୍କୃତରେ ଚଉଷଠି ସିଟ୍ ବୃଦ୍ଧି ପାଇଛି ଚଳିତ ବର୍ଷ ଅଠରଟି ନୂଆ କଲେଜରେ ନାମଲେଖା ହେବ ରାଜ୍ୟର ହଜାର ବୟାଳିଶ କଲେଜରେ ଦୁଇ ଲକ୍ଷ ସତୁରି ହଜାର ତିନିଶହ ଷଡ଼ଚାଳିଶ ସିଟ୍ ପାଇଁ ନାମଲେଖା ହେବ ନମ୍ବର ସାତ ଆହୁରି ଚାରିଦିନ ରାଜ୍ୟରେ ପ୍ରବଳ ଗରମ ହେବ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ ରାଜ୍ୟରେ ଆଜି ନଅଟି ଜିଲ୍ଲାରେ ବୟାଳିଶ ଡିଗ୍ରୀ ଅତିକ୍ରମ କରିବ ପାରଦ ଏ ନେଇ ସତର୍କ ସୂଚନା ଜାରି କରାଯାଇଛି ଆସନ୍ତାକାଲି ମଧ୍ୟ ଦିନ ଦୁଇଟା ସୁଦ୍ଧା ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ଥିଲା ରାଜ୍ୟର ଏହା ତଳକୁ ରହୁଛି ସମ୍ବଲପୁର ଆଜି ପାଇଁ ନଅଟି ଜିଲ୍ଲାକୁ ହିଟ୍ ୱେବ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏହି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା ସମ୍ବଲପୁର ବରଗଡ଼ ସୁବର୍ଣ୍ଣପୁର ସୁନ୍ଦରଗଡ଼ ବଲାଙ୍ଗୀର ବୌଦ୍ଧ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ଏହି ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ କୁହାଯାଇଛି ଆଗାମୀ ଚାରିଦିନ ପର୍ଯ୍ୟନ୍ତ ନମ୍ବର ଆଠ ରଥଯାତ୍ରାରେ ଡ୍ରୋନ୍ ମନା ପୁରୀରେ ଏବର୍ଷ ରଥଯାତ୍ରା ସମୟରେ ଡ୍ରୋନ୍ ଉଡ଼ାଣ ଉପରେ ଲାଗିବ କଟକଣା ଶ୍ରୀଗୁଣ୍ଡିଚା ଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଡ୍ରୋନ୍ କ୍ୟାମେରା ଉଡ଼ାଇବାକୁ ମନା କରାଯାଇଛି ଏନେଇ ପୁରୀ ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଟ୍ୱିଟ୍ରେ କୁହାଯାଇଛି ଶ୍ରୀଜଗନ୍ନାଥ ମନ୍ଦିର ରେଡ଼୍ ଜୋନ୍ରେ ଯାଉଛି ତେଣୁ ଡ୍ରୋନ୍ ଉଡ଼ାଣ ମନା ଏବଂ ବିନା ଅନୁମତିରେ କେହି ଡ୍ରୋନ୍ ଉଡ଼ାଇ ପାରିବେ ନାହିଁ ଭକ୍ତ ଓ ରଥଯାତ୍ରାକୁ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ତେବେ ପୁରୀରେ କେବଳ ପୋଲିସ ପ୍ରଶାସନ ଟ୍ରାଫିକ୍ ଓ ଜନଗହଳି ନିୟନ୍ତ୍ରଣ ତଥା ଟ୍ରାଫିକ୍ ସୁପରିଚାଳନା କରିବାକୁ ଡ୍ରୋନ୍ ଉଡ଼ାଇବ ନମ୍ବର ନଅ ରଥଯାତ୍ରାରେ ଓଡ଼ିଶା ଛୁଇଁପାରେ ମୌସୁମୀ ରଜ ପରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପୂର୍ବରୁ ଆକଳନ କରିଥିଲେ ତେବେ ସତରରୁ କୋଡ଼ିଏ ତାରିଖ ମଧ୍ୟରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏ ନେଇ ଏବେ କୁହାଯାଇଛି ଏଭଳି ଆକଳନ କରିଛନ୍ତି ସୋଆ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ସେ ଆହୁରି ମଧ୍ୟ ଆକଳନ କରି କହିଛନ୍ତି ଯେ ଚଉଦ ତାରିଖ ଯାଏ ରାଜ୍ୟରେ ଗରମ ଓ ଗୁଳୁଗୁଳି ଜାରି ରହିବ ସେପଟେ ପନ୍ଦର ତାରିଖରୁ ରାଜ୍ୟରେ ହୋଇପାରେ ପ୍ରାକ୍ ମୌସୁମୀ ବର୍ଷା ଚଳିତ ବର୍ଷ ସକ୍ରିୟ ରହିଛି ଏ ଲିନ୍ ର ପ୍ରଭାବ ବର୍ଷାର ପ୍ରଭାବ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ ବୋଲି ସେ କହିଛନ୍ତି ନମ୍ବର ଦଶ ବିଦ୍ୟୁତ୍ କାଟ ପାଇଁ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ରାଜ୍ୟବ୍ୟାପୀ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଉପଭୋକ୍ତା ମହଲରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଲାଣି ଗ୍ରାମାଞ୍ଚଳ ଠାରୁ ରାଜଧାନୀ ଯାଇ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ପୁଳା ପୁଳା ଅଭିଯୋଗ ଆସୁଛି ତେବେ ଏହା ଉପରେ ପ୍ରତିକ୍ରିୟା ରଖି ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି ଭିତ୍ତିଭୂମି ଅଭାବ ଓ କାଳବୈଶାଖୀ ଏଥିପାଇଁ ଦାୟୀ ତେବେ ରାଜ୍ୟରେ ଅସନ୍ତୋଷ ଦେଖାଯିବା ପରେ ଏବେ ରାସ୍ତାକୁ ଓହ୍ଲାଇବାକୁ ଖାଉଟି ମାନେ ଚିନ୍ତା କରୁଛନ୍ତି କଂଗ୍ରେସ ପକ୍ଷରୁ କୁହାଯାଇଛି କି ଆଗାମୀ ଦୁଇ ଦିନ ଭିତରେ ଯଦି ଏ ସମସ୍ୟାର ସମାଧାନ ନ ହୁଏ ତେବେ ଟାଟା ପାୱାର ଅଫିସ୍ ଆଗରେ କଂଗ୍ରେସ ତରଫରୁ ଧାରଣା ଦିଆଯିବ ନମ୍ବର ଏଗାର ବାହାନକାବାସୀଙ୍କ ମହାନତା ଟ୍ରେନ୍ ଦୁର୍ଘଟଣାକୁ ଦଶ ଦିନ ବିତିଛି ଅନେକ ମୃତଦେହ ଚିହ୍ନଟ ହୋଇଥିବା ବେଳେ ଏବେ ବି ଅଶୀଟି ମୃତଦେହ ପଡ଼ି ରହିଛି ଏଥିପାଇଁ ଏହାକୁ ଅନ୍ତିଷ୍ଟିକ୍ରିୟା କରିବାକୁ ପ୍ରଶାସନ ପ୍ରସ୍ତୁତି ହେଉଛି ଏସବୁ ମଧ୍ୟରେ ସମସ୍ତ ମୃତକମାନଙ୍କର ଆତ୍ମାର ମୋକ୍ଷ କାମନା କରି ଶୁଦ୍ଧକ୍ରିୟା କରାଯାଇଛି ବାହାନ ଗାଁରେ ଗତକାଲି ବୁଢ଼ାଠାରୁ ଟୋକା ସମସ୍ତେ ସ୍ୱେଚ୍ଛାକୃତ ଭାବରେ ସାମିଲ ହୋଇ ମୁଣ୍ଡନ ହୋଇଛନ୍ତି ନଖ କଟାଇ ନଦୀ ଓ ପୋଖରୀରେ ସ୍ନାନ କରିଛନ୍ତି ବ୍ରାହ୍ମଣମାନଙ୍କୁ ଦାନ କରିବା ସହିତ ନାମଯଜ୍ଞ ଗୀତା ପାଠ ଏବଂ ଦୀପ ଦାନ କରି ମୃତକମାନଙ୍କର ଆତ୍ମାର ସଦ୍ଗତି କାମନା କରିଛନ୍ତି ନମ୍ବର ବାର ଭଦ୍ରକ ଗସ୍ତରେ ଫାଇଭ୍ ଟି ସଚିବ କେନ୍ଦୁଝର ପରେ ଦୁଇଦିନିଆ ଭଦ୍ରକ ଗସ୍ତରେ ଫାଇଭ୍ ଟି ସଚିବ ଭିକେ ପାଣ୍ଡ୍ୟାନ୍ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା ସମ୍ପର୍କରେ ପଚାରି ବୁଝୁଛନ୍ତି ତେବେ ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲ ଓ କଲେଜକୁ ଫାଇଭ୍ ଟିରେ ରୂପାନ୍ତରିତ କରାଯିବ ବୋଲି ଫାଇଭ୍ ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି ଏହା ସହିତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସେ ଅନୁଧ୍ୟାନ କରି ବିକାଶର ଅନୁଧ୍ୟାନ କରିଥିଲେ ନମ୍ବର ତେର ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷାଙ୍କ ପରଲୋକ ରାଜନୈତିକ ଜଗତରୁ ଆସିଛି ଏକ ଦୁଃଖଦ ଖବର ଖୁବ୍ କମ୍ ବୟସରେ ଜଣେ ରାଜନେତ୍ରୀ ଆରପାରିକୁ ଚାଲିଯାଇଛନ୍ତି ଗଞ୍ଜାମ ଜିଲ୍ଲାରୁ ଆସିଛି ଏଭଳି ଏକ ଖବର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ୍ ଅଧ୍ୟକ୍ଷା ଆଉ ନାହାନ୍ତି ମାତ୍ର ସତେଇଶ ବର୍ଷ ବୟସରେ ବ୍ଲକ୍ ଅଧ୍ୟକ୍ଷାଙ୍କ ମୃତ୍ୟୁ ଖବର ଜିଲ୍ଲାବାସୀଙ୍କ ମନରେ ଶୋକସାଗର ଭରି ଦେଇଛି ସୂଚନା ମୁତାବକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ୍ ଅଧ୍ୟକ୍ଷା ସୁନିତା ସେଠୀଙ୍କ ଗତକାଲି ପରଲୋକ ହୋଇଛି ନମ୍ବର ଚାରି କେନ୍ଦ୍ର ଉପରେ ବର୍ଷିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଅଧ୍ୟାଦେଶ ବିରୋଧରେ ରାମଲୀଳା ମଇଦାନରେ ରଣ ହୁଙ୍କାର ଦିଲ୍ଲୀରେ ଅସାମ୍ବିଧାନିକ ଅଧ୍ୟାଦେଶ ବିରୋଧରେ ଆମ୍ ଆଦ୍ମୀ ପାର୍ଟିର ମହାରାଲି ଦର ବୃଦ୍ଧି ବେରୋଜଗାରୀ କେନ୍ଦ୍ରର ତାନା ସାହି ଶାସନ ବିରୋଧରେ ବର୍ଷିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅଧିକାର ଛଡ଼ାଇବା ପାଇଁ କେନ୍ଦ୍ର ସରକାର ଦିଲ୍ଲୀରେ ଜନବିରୋଧୀ ଅଧ୍ୟାଦେଶ ଆଣିଛନ୍ତି ବୋଲି ସେ କହିଛନ୍ତି ଏହା ସହିତ ଆଜିଠାରୁ ସମ୍ବିଧାନ ବଞ୍ଚାଓ ଆନ୍ଦୋଳନ ଆରମ୍ଭ କରାଯାଇଛି ଦିଲ୍ଲୀରେ ନମ୍ବର ପନ୍ଦର ପେଟ୍ରୋଲ ଓ ଡିଜେଲ ଉପରେ ବଢ଼ିଲା ଭାଟ୍ ପଞ୍ଜାବ ସରକାର ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଉପରେ ଭାଟ୍ ବଢ଼ାଇବାକୁ ଘୋଷଣା କରିଛନ୍ତି ମିଳିଥିବା ସୂଚନା ଅନୁସାରେ ପଞ୍ଜାବ ସରକାର ରବିବାର ଦିନ ରାଜ୍ୟରେ ପେଟ୍ରୋଲ ଲିଟର ପିଛା ବୟାନବେ ପଇସା ଓ ଡିଜେଲ ଲିଟର ପିଛା ଅଠାଅଶୀ ପଇସା ଭାଟ୍ ବୃଦ୍ଧି କରିଛନ୍ତି ରାଜ୍ୟରେ ଏକ୍ସାଇଜ ଓ ଟ୍ୟାକ୍ସନେସନ୍ କର୍ପୋରେଟର ଏ ନେଇ ସୂଚନା ଜାରି କରିଛନ୍ତି ତେବେ ପଞ୍ଜାବରେ ଭ୍ୟାଟ୍ ବୃଦ୍ଧି ପରେ ଏବେ ପେଟ୍ରୋଲ ପ୍ରତି ଲିଟର ଅଠାନବେ ଟଙ୍କା ପଞ୍ଚଷଠି ପଇସା ଏହା ସହିତ ଡିଜେଲ ପ୍ରତି ଲିଟର ଅଠାଅଶୀ ଟଙ୍କା ପଞ୍ଚାନବେ ପଇସାରେ ପହଞ୍ଚିଲା ନମ୍ବର ଷୋହଳ ଡିଜିଟାଲ୍ ପେମେଣ୍ଟରେ ଭାରତ ନମ୍ବର ୱାନ୍ ପୁଣି ଥରେ ଭାରତ ବିଶ୍ୱରେ ନିଜର ଦବଦବା ଦେଖାଇଛି ଡିଜିଟାଲ୍ ପେମେଣ୍ଟ କ୍ଷେତ୍ରରେ ଭାରତ ବିଶ୍ୱରେ ନମ୍ବର ୱାନ୍ ଦେଶ ହୋଇଛି ଆମେରିକା ରୁଷିଆ ଚୀନ୍ ଏପରି ବହୁ ମହାଶକ୍ତି ଦେଶକୁ ପଛରେ ପକାଇ ଭାରତ ଏହି କୀର୍ତ୍ତିମାନ ହାସଲ କରିବାରେ ସକ୍ଷମ ହୋଇଛି ଭାରତରେ ମୋଟ ଅଠାନବେ ଦଶମିକ ପାଞ୍ଚ ମିଲିୟନ୍ ଟ୍ରାଞ୍ଜାକ୍ସନ୍ କରି ଟପ୍ ସ୍ଥାନ ହାସଲ କରିଛି ଭାରତ ଦୁଇହଜାର ବାଇଶ ମସିହା ଭାରତ ଅନ୍ୟ ଚାରୋଟି ଦେଶକୁ ଅତିକ୍ରମ କରି ଏହି ରେକର୍ଡ଼ ହାସଲ କରିଥିବା ଜଣାପଡ଼ିଛି ନମ୍ବର ସତର ତାଜମହଲରୁ କେତେ ରୋଜଗାର କରନ୍ତି ସରକାର ଜାଣନ୍ତୁ ଆସିଲା ବାର୍ଷିକ ରିପୋର୍ଟ ଯଦି କୌଣସି ବିଦେଶ ନାଗରିକ ଭାରତ ଭ୍ରମଣରେ ଆସନ୍ତି ପ୍ରଥମେ ସେ ତାଜମହଲ ଦେଖିବାକୁ ପସନ୍ଦ କରିଥାନ୍ତି ତେବେ ତାଜମହଲ ଏସ୍ଆଇଙ୍କ ତତ୍ଵାବଧାନରେ ଶହେ ତେୟାଳିଶଟି ସ୍ଥାନରେ ଟିକେଟ୍ ବିକ୍ରି କରାଯାଉଛି ଅଧିକାରୀଙ୍କ ତଥ୍ୟ ମୁତାବକ ତାଜମହଲ ଦେଖିବାକୁ ପ୍ରତିବର୍ଷ ସତୁରିରୁ ଅଶୀ ଲକ୍ଷ ଲୋକ ବା ପର୍ଯ୍ୟଟକ ଆସିଥାନ୍ତି ଏହାରି ମଧ୍ୟରେ ଅଶୀ ହଜାର ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି ଟିକେଟର ମୂଲ୍ୟ ମାତ୍ର ପଚାଶ ଟଙ୍କା ବିଦେ ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ ଟିକେଟ୍ର ମୂଲ୍ୟ ଏଗାରଶହ ଟଙ୍କା ଯାହାଦ୍ୱାରା ବର୍ଷକୁ ଶହେ ବାଉନ କୋଟି ଟଙ୍କାର ରାଜସ୍ୱ ଆଦାୟ କରାଯାଇଥାଏ ନମ୍ବର ଅଠର ପାକିସ୍ତାନରେ ଖେଳାଯିବ ଏସିଆ କପ୍ ଦୁଇହଜାର ତେଇଶ आसंता सेप्टेम्बर पाकिस्तान रे आयोजित होगा एशिया कप 2023, तेईस किंतु ए पर्यतं तो यही टूर्नामेंट को नहीं किसी स्पष्ट सूचना मिलना ତେବେ ଏହାର ମଧ୍ୟରେ ଏସିଆ କପ୍କୁ ନେଇ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି ମିଡ଼ିଆ ରିପୋର୍ଟ ଅନୁସାରେ ପାକିସ୍ତାନରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ କିନ୍ତୁ ଟୁର୍ଣ୍ଣାମେଣ୍ଟର କିଛିଟା ମ୍ୟାଚ୍ ପାକିସ୍ତାନ ବାହାରେ ମଧ୍ୟ ଖେଳାଯିବ ବୋଲି ଜଣାପଡ଼ିଛି ଏସିଆ କପ୍ ପାଇଁ ପିସିବିର ପ୍ରସ୍ତାବ ହାଇବ୍ରିଡ଼୍ ମଡ଼େଲ୍କୁ ଏସିଆ କପ୍ କ୍ରିକେଟ୍ ପରିଷଦର ଅଧ୍ୟକ୍ଷ ତରଫରୁ ମଞ୍ଜୁରୀ ମିଳିବା ସମ୍ଭାବନା ରହିଛି ନମ୍ବର ଉଣେଇଶ ଭାରତକୁ ହରାଇଲା ଅଷ୍ଟ୍ରେଲିଆ ପୁଣି କୋଟି କୋଟି ଦର୍ଶକଙ୍କୁ ନିରାଶ କରିଛି ଟିମ୍ ଇଣ୍ଡିଆ ଇଂଲଣ୍ଡର ଓଭାଲ୍ ଗ୍ରାଉଣ୍ଡରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିୟନ୍ସିପ୍ ଫାଇନାଲ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ନିକଟରୁ ଦୁଇଶହ ନଅ ରନ୍ରେ ଶୋଚନୀୟ ଭାବରେ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ ନିକଟରେ ସମାପ୍ତ ହୋଇଥିବା ଆଇ ପି ଏଲ୍ ମ୍ୟାଚ୍ର ଅଧିକାଂଶ ଭାରତୀୟ ବ୍ୟାଟସ୍ମ୍ୟାନ୍ ମାନେ ଫୁଲ୍ ଫର୍ମରେ ଥିଲେ କିନ୍ତୁ ଏଠାରେ ସେମାନଙ୍କର କ'ଣ ହେଲା କିଛି ଜଣାପଡ଼ିନି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭାରତ ହାରିବା ପଛରେ ଅନେକ କାରଣ ରହିଛି ତେବେ ଅଧିକାଂଶ ସମୟରେ ଆଇ ସି ସିର କୌଣସି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ଦୟନୀୟ ସ୍ଥିତି ଦେଖିବାକୁ ମିଳୁଛି ନମ୍ବର କୋଡ଼ିଏ ଜୁନିୟର ଏସିଆ କପ୍ ଜିତିଲା ଭାରତ ଭାରତୀୟ ହକି ଦଳ ଜୁନିୟର ଏସିଆ କପ୍ ଫାଇନାଲ୍ରେ ଚାରିଥର ଚାମ୍ପିୟନ୍ ଦକ୍ଷିଣ କୋରିଆକୁ ପରାଜିତ କରି ଇତିହାସ ରଚିଛି ରବିବାର ଖେଳାଯାଇଥିବା ଫାଇନାଲ୍ ମ୍ୟାଚ୍ରେ ଭାରତୀୟ ଦଳ ଦକ୍ଷିଣ କୋରିଆକୁ ଦୁଇ ଏକ ଗୋଲ୍ରେ ପରାସ୍ତ କରି ପ୍ରଥମ ଥର ପାଇଁ ଏସିଆ କପ୍ ଜିତିଛି